ହଁ, ବର୍ତ୍ତମାନ କରୋନାର ଭୟାବହତା ଯେପରି ଭାବରେ ଦେଖାଦେଇଛି, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ, କ'ଣ ତା ଉପରେ ଅଧିକା କରାଯାଇପାରିବ। ଏବଂ ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ, ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟାକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲେୟାର କରାଯାଇଛି। ଏବଂ ଆସନ୍ତା 19 ତାରିଖରୁ, ଆଜି ହେଉଛି 15 ତାରିଖ, 19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକ, ହଷ୍ଟେଲଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ। ନିଶ୍ଚିତ ଭାବରେ ଏ କଥା ସମସ୍ତ ইংরাজি মাধ্যমিক স্কুল যে সিবিএসই মাধ্যমে রেজিষ্ট্রিভুক্ত হয়েছেন সমস্ত কথা লাগু করা।